ଆବାସ ଲିଷ୍ଟରେ ନାଁ ଯୋଡ଼ିଛି, ହେଲେ ନାମକୁ ମାତ୍ର। ଗୁହାଳ ଘରେ ବିତୁଛି ଦୁଇ ଭଉଣୀଙ୍କ ଜୀବନ। ବାରମ୍ବାର ଗୁହାରି ପରେ ଚୁପ୍ ପ୍ରଶାସନ। କେନ୍ଦୁଝର ଜିଲ୍ଲାରୁ ଆସିଲା ଆବାସ ଯୋଜନାର ସତ। ଏ ଦୃଶ୍ୟ ଦେଖନ୍ତୁ, ଗାଈମାନଙ୍କ ସହ ରହୁଛନ୍ତି ଦୁଇ ଭଉଣୀ। ଘର ଖଣ୍ଡିଏ ନଥିବାରୁ ଭଙ୍ଗା ଗୁହାଳ ଘରେ ପଶୁମାନଙ୍କ ସହ ଆଶ୍ରୟ ନେଉଛନ୍ତି। ସେଇଠି ଶୋଇବା, ସେଇଠି ଖାଇବା, ସବୁକିଛି। ଘସିପୁରା ବ୍ଲକ କେଶଦୁରାପାଳ ପଞ୍ଚାୟତ 15 ନମ୍ବର ୱାର୍ଡର ଦୁଇ ଭଉଣୀ ମୁସି ବେହେରା ଓ କନକ ବେହେରା ଦୁହେଁ ଅବିବାହିତ। 10 ବର୍ଷ ତଳୁ ବାପା ଗିରିଧରି ବେହେରା ଆରପାରିକୁ ଚାଲିଯିବା ପରେ ପରଘରେ କାମ କରି ପେଟ ପୋଷୁଛନ୍ତି। ଆବାସ ଯୋଜନାରେ ନାଁ ଥିଲେ ବି ଘର ଖଣ୍ଡିଏ ପାଇବାରୁ ଏମାନେ ବଞ୍ଚିତ। ସରପଞ୍ଚ ଜଣେଇଥିଲେ ତମ ପଟା ଜାଗା ନାହିଁ ବୋଲି ଘର ହବନି। ମାନେ ପଟା ଜାଗା ତ ସବୁ ଭୂମିନ ଲୋକ ଧନୀ ଧନୀ ଲୋକ ମାନେ ଘର ଗଲେ, ଆମେ ଗରିବ ଲୋକ ଆମେ କେହି କଥା ଶୁଣିଲେନି। ବହୁତ ଘାସ କାଟୁଛୁ, ଗୋବର ଉଣ୍ଡଉଛୁ, ସେ ଗାଈ ଗୁହାଳ ଖତରେ ଶୋଉଛୁ। ଘର ଖଣ୍ଡେ ଚାହୁଁଛୁ କରିବୁ ବୋଲି ଆଉ ତାଙ୍କୁ କୌଣସି ସରକାରୀ ସହଯୋଗ ମିଳୁନି। ଆଉ ସେମାନେ ଗୋବର ଗୋଟେ କି ଚଳୁଛନ୍ତି, ଯେଉଁ ଅନ୍ତୋଦୟ କାର୍ଡ଼ରେ ଚାଉଳ ଗଣ୍ଡେ ପାଉଛନ୍ତି ସେତିକି ହିଁ ତାଙ୍କର ଆଶା ଭରସା। ଭତ୍ତା ଜଣଙ୍କ ନାଁରେ ପାଇଛି, ଆଉ ଜଣେ ପାଉନାହାନ୍ତି। ଯେଉଁ ଦୁଇଟା ଗାଈ ରଖିଛନ୍ତି, ଗୋବର ଗୋଟାଉଛନ୍ତି, ସେ ଗାଈ ଗୁହାଳେ ଦୁଇ ଜଣ ସାରା ଶୋଉଛନ୍ତି, ଆଉ ସେମାନେ ସେ ଗୁହାଳ ଭିତରେ ବି ଦୁଇ ଭଉଣୀ ଶୋଉଛନ୍ତି। ଯେତେ ପ୍ରଶାସନ ଆସୁଛନ୍ତି ତାଙ୍କ କଥା କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି, ଆଉ ସେ କଷ୍ଟ କରିକି ଗାଁରେ ରହୁଛନ୍ତି ସେମିତି। ଆଉ ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ତାଙ୍କୁ ଘର ଖଣ୍ଡିଏ କେମିତି ସହଯୋଗରେ ମିଳିଲେ ସେ ଶାନ୍ତିରେ ଟିକେ ରହିବେ, ଏତିକି ଆମେ ଚାହୁଁଛୁ। ଆଉ ଗୁହାଳ ଘରକୁ ବିଦ୍ୟୁତ ସଂଯୋଗ ନଥିବା ବେଳେ ଅନ୍ଧାରରେ ରହୁଛନ୍ତି ଦୁଇ ଭଉଣୀ। ପ୍ରଶାସନ ଏମାନଙ୍କ ପ୍ରତି ଅବିଚାର କରୁଥିବା କହିଛନ୍ତି ଗ୍ରାମବାସୀ। ସେପଟେ ସରପଞ୍ଚ କହିଛନ୍ତି ଅନୁଧ୍ୟାନ କରାଯାଇ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ମୋର ଭାରି ଅସୁବିଧା ସେଇ ଛୁଆ ଦେଉଟିର। ମେନ୍ କଥା ହେଲା ସେ ଦୁଇଟି ଭଉଣୀ ସେଇ ଗୁହାଳେ ରହୁଛନ୍ତି, ସେ ଗୁହାଳେ ଶୋଉଛନ୍ତି, ଗୋରୁ ଦୁଇଟା ବାନ୍ଧୁଛନ୍ତି ପାଖେ, ସେ ରହୁଛନ୍ତି ପାଖେ, ଆଉ ଏମିତି କରିକି ସେମାନେ ଜୀବନଯାପନ କରୁଛନ୍ତି। କେବଳ ଘର ଦ୍ୱାର ନାହିଁ, ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ଲିଷ୍ଟ ଅଛି, କିନ୍ତୁ ସେ ଡକ୍ୟୁମେଣ୍ଟଟା ଠିକ୍ ଦେଇପାରୁନାହାନ୍ତି ବୋଲି ଘର ପାଇପାରୁନାହାନ୍ତି। ତାଙ୍କୁ ଆମେ କହିଥିଲୁ ବ୍ୟାଙ୍କ ପାସ୍ବୁକ୍ ଦିଅ, ପଟ୍ଟା ଜେରକ୍ସ ଦିଅ, କିନ୍ତୁ ସେ ସେଟା ତାଙ୍କର ଠିକ୍ ଭୁଲ ଅଛି, ସେ ଠିକ୍ କରିକି ଦେଲେ ତାଙ୍କେ ପାଇଯିବେ। ସରକାର ଗରିବମାନଙ୍କ ପାଇଁ ମାଳମାଳ ଯୋଜନା କରୁଥିବା ବେଳେ କିନ୍ତୁ ପ୍ରକୃତ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଖୁବ୍ ଶୀଘ୍ର ତଦନ୍ତ କରି ଏହି ଅସହାୟ ଦୁଇ ଭଉଣୀଙ୍କୁ ଆବାସ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।